ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ବାର୍ଷିକ ଉତ୍ସବ ହୋଟେଲ ହଲିଡେ ରିସୋର୍ଟ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ରୂପେ ଯୋଗଦେଇ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଭାରତୀୟ କିଷାନ ସଂଘର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମୋହିନୀ ମୋହନ ମିଶ୍ର, ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପୂର୍ବ କ୍ଷେତ୍ର ସଂଯୁକ୍ତ ମହାସଚିବ ସୁଭାଶିଷ କର, ପୂର୍ବ ପ୍ରାନ୍ତ ଅଧ୍ୟକ୍ଷ ସତ୍ୟବାଦୀ ଦାସ ଓ ସମ୍ପାଦକ ସୌମେନ୍ଦ୍ର ଦାସ ପରିଷଦର କାର୍ଯ୍ୟାବଳୀକୁ ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବତନ ସଚିବ ରାମଚନ୍ଦ୍ର ଦଳାଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। 2024-25 ବର୍ଷ ପାଇଁ ଅନୁଷ୍ଠାନର ନୂତନ ଅଧ୍ୟକ୍ଷ ରୂପେ ଡକ୍ଟର ନାରାୟଣ ଚନ୍ଦ୍ର ଦାସ, ସଚିବ ରୂପେ ସନ୍ତୋଷ କୁମାର ମହାନ୍ତି, ଅର୍ଥ ସଚିବ ରୂପେ ପୀତାମ୍ବର ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ନିର୍ବାଚିତ ହେବା ସହ ଶପଥ ପାଠ କରି ଦାୟିତ୍ୱ ଗ୍ରହଣ କରିଥିଲେ। ଆଗାମୀ ବର୍ଷ ପାଇଁ ଦିନଚର୍ଯ୍ୟା ଏବଂ ଋତୁଚର୍ଯ୍ୟା ମାଧ୍ୟମରେ ସୁସ୍ଥ ରହିବା, ତାଳବଣିଆରେ ପର୍ଯ୍ୟାବରଣର ସୁରକ୍ଷା, ସମାଜର ସମ୍ପର୍କ, ସହଯୋଗ, ସେବା, ସଂସ୍କାର ମାଧ୍ୟମରେ ଏକ ସୁସ୍ଥ ସାଂସ୍କୃତିକ ସମାଜ ଗଠନ ଦିଗରେ ପରିଷଦ କାର୍ଯ୍ୟ କରିବ ବୋଲି ନୂତନ କର୍ମକର୍ତ୍ତାମାନେ ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ପରିଷଦ ପକ୍ଷରୁ ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ମହିଳା ଓ ବାଲ ବିକାଶ ସଂସ୍ଥାର ସଚିବ ଶ୍ରୀମତୀ ସୁପ୍ରୀତ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମତୀ ମୀରା ମହାରଣା, ଉର୍ମିଳା ମଲ୍ଲିକ ଓ ଜୟନ୍ତୀ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉତ୍ସବ ପ୍ରାରମ୍ଭରେ ବନ୍ଦେ ମାତରମ୍ ଓ ଶେଷରେ ଜନଗଣ ମନ ଗାନ କରାଯାଇଥିଲା।